ଦେବରାଜ ସହରର ସବୁଠାରୁ ଧନୀଶୀଳ ବ୍ୟକ୍ତିଙ୍କର ପୁଅ, ଯାହାକୁ ପିଲାବେଳୁ ସ୍ୱପ୍ନରେ ଗୋଟେ ସୁନ୍ଦର ଝିଅଟିଏ ଆସୁଛି ଓ ଦେବରାଜ ଜିଦି ଧରି ବସିଛି ବଡ଼ ହେଲା ପରେ ଯେ ସେ ବିବାହ କରିବ ଯଦି କେବଳ ତାର ସ୍ୱପ୍ନର ନାୟିକା ସହିତ। ଏକଥା ଶୁଣି ଦେବରାଜଙ୍କର ବାପା ଅତ୍ୟନ୍ତ ଚିନ୍ତିତ ହୋଇସାରିଛନ୍ତି। ଆରେ ସ୍ୱପ୍ନରେ ଯୋଉ ଝିଅକୁ ଦେଖୁଛୁ ତାକୁ ସତରେ ଖୋଜୁଛୁ, ତା ସହ ବିବାହ କରିବୁ? ଆରେ ଯିଏ ସ୍ୱପ୍ନରେ ଅଛି ସିଏ ସତ ଦୁନିଆରେ ଆସିବ କେମିତି? ହେଲେ ଦେବରାଜ ବୁଝିବାକୁ ନାରାଜ। ଦେବରାଜକୁ ତାର କେବଳ ସ୍ୱପ୍ନର ନାୟିକା ସହ ହିଁ ବିବାହ କରିବାକୁ ଇଚ୍ଛା। କ'ଣ ଦେବରାଜ ସେ ସ୍ୱପ୍ନର ନାୟିକାକୁ ପାଇପାରିବ? କ'ଣ ଦେବରାଜ ସେ ସ୍ୱପ୍ନର ନାୟିକା ସହ ଅସଲ